ଶିଶୁଙ୍କ ସୁରକ୍ଷା ଭବିଷ୍ୟତର ସୁରକ୍ଷା। ଏହି ପରିପ୍ରେକ୍ଷୀରେ ସରକାରଙ୍କ ମହତ ନିଷ୍ପତ୍ତି କ୍ରମେ ଚଳିତ ମାସ ପ୍ରଥମ ସପ୍ତାହକୁ ରାଜ୍ୟର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବିଦ୍ୟାଳୟ ନିରାପତ୍ତା ସପ୍ତାହ ପାଳନ କରାଯାଉଛି। ଗତ ଜୁଲାଇ 4 ତାରିଖ ଦିନ ପ୍ରତ୍ୟେକ ବିଦ୍ୟାଳୟରେ ବିଦ୍ୟାଳୟ ନିରାପତ୍ତା କମିଟି ଗଠନ କରାଯାଇଛି। ମୂଳ ଲକ୍ଷ୍ୟ ଶିଶୁଙ୍କ ସୁରକ୍ଷା। ଆତଙ୍କର ବିନାଶ ପାଇଁ ବିହିତ ପଦକ୍ଷେପ ସହ ଉପଯୁକ୍ତ ରକ୍ଷଣାବେକ୍ଷଣ ଶିଶୁଙ୍କ ପାଇଁ ସୁରକ୍ଷାର ବଳୟ ସୃଷ୍ଟି କରିବ। କାଗଜ କଲମରେ ବିଦ୍ୟାଳୟ ନିରାପତ୍ତା କମିଟି ଗଠନ କରି ନୀରବ ରହିଲେ ଶିଶୁଙ୍କ ହିତ ହେବ ନାହିଁ। ଏହି ମର୍ମକୁ ହୃଦୟଙ୍ଗମ କରି ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ନିରାପତ୍ତା ସପ୍ତାହ ପାଳନ ଅବସରରେ ଏକ ନିଆରା ଉଦ୍ୟମ ଦେଖିବାକୁ ମିଳିଥିଲା। ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ଅନୁରୋଧ ଆଉ ବିଦ୍ୟାଳୟ ନିରାପତ୍ତା କମିଟିର ଚେୟାରପର୍ସନ ଶ୍ରୀଯୁକ୍ତ ବବ୍ରୁବାହାନ ଟୋଲଟିଆଙ୍କ ଉଦ୍ୟମେ ଅଗ୍ନି ନିରାପତ୍ତାର ନମୁନା ପ୍ରଦର୍ଶନୀ ଦେଖାଇବା ପାଇଁ ଗୋଲାମୁଣ୍ଡା ଅଗ୍ନିଶମ ସେବା ଆଗେଇ ଆସିଥିଲେ। ଅଗ୍ନିଶମ ଅଧିକାରୀଙ୍କ ସୁନ୍ଦର ପ୍ରଦର୍ଶନ ସହ ହୃଦୟ ଛୁଆଁ ଉପସ୍ଥାପନା ଯୋଗୁଁ ଶିଶୁମାନେ ଆଗ୍ରହର ସହ ଭାଗ ନେଇଥିଲେ। ବିଦ୍ୟାଳୟର 6ରୁ 10 ଶ୍ରେଣୀ 400ରୁ ଉର୍ଦ୍ଧ୍ୱ ପିଲା ଉପସ୍ଥିତ ରହି ଆନନ୍ଦର ସହ ଶିଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ସାନ୍ତ୍ୱନା ଶିକ୍ଷା ତଥା ସମସ୍ତ ଶିକ୍ଷକ ଉପସ୍ଥିତ ରହିଥିଲେ। ଶିକ୍ଷକ ତରଙ୍ଗ ଚଣ୍ଡୀ ଅଗ୍ନିଶମ ସେବା କର୍ମଚାରୀଙ୍କୁ ଆବଶ୍ୟକ ସହଯୋଗ ସାମଗ୍ରୀ ଯୋଗାଣରେ ସହଯୋଗ କରିଥିଲେ। ଯୁବ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ନିଆରା ଉଦ୍ୟମ ଯୋଗୁଁ ଏକ ସୁନ୍ଦର କାର୍ଯ୍ୟକ୍ରମ ସମାପନ ହୋଇଥିବାରୁ ସମସ୍ତ ଶିଶୁ ଆଉ ଅଭିଭାବକ ମହଲରେ ଚର୍ଚ୍ଚା। ପ୍ରତ୍ୟେକ ଭାବରେ ଶିଶୁ ଭାଗ ନେଇ ବେଶ ଖୁସି ଅନୁଭବ କରୁଥିବା ବେଳେ ନିଆରା ଉଦ୍ୟମକୁ ସଲାମ କରୁଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।